ରାଜ୍ୟରେ ଚରମ ସୀମାରେ ଆବାସ କେଳେଙ୍କାରୀ, କୁଡ଼ିଆରେ ଜୀବନ, ଭାଗ୍ୟ ସହ ରାଜ୍ୟବାସୀଙ୍କ ସଂଗ୍ରାମ। ମୁଣ୍ଡ ଉପରେ ଥିଲେ ପକ୍କା ଘର, ଖରା ବର୍ଷାକୁ ନାହିଁ ଡର। ଏ ମିଛ ଆବାସ ପ୍ରତିଶ୍ରୁତିରେ ଭାଙ୍ଗି ସାରିଲାଣି ଦରିଦ୍ରଙ୍କ ମେରୁଦଣ୍ଡ। 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠିଲା ପ୍ରଶ୍ନ। କାହିଁକିନା ରାଜ୍ୟରେ ଏବେ ଏମିତି କିଛି ବିଷମ ପରିସ୍ଥିତି ଦେଖାଦେଇଛି। ଏଠି ବିନା ଲାଞ୍ଚରେ ଯୋଜନାରେ ନା ନାହିଁ, ବିନା ଦଳୀୟ ମୋହରରେ ମୁଣ୍ଡକୁ ଘର ବି ମିଳୁନାହିଁ। ରାଜ୍ୟର ଆବାସ କେଳେଙ୍କାରୀର ମାଳମାଳ ଅଭିଯୋଗ, ତଥାପି ଅନ୍ଧଦୂତ ରାଷ୍ଟ୍ର ସାଜି ବସିଛି ପ୍ରଶାସନ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ମାତିଛି ଆବାସ ଦୁର୍ନୀତିର ଅସୁର, ଆବାସ ଭଳି ଜନକଲ୍ୟାଣକାରୀ ଯୋଜନାକୁ କେମିତି କରାଯାଉଛି ହାଇଜାକ୍। ଏ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସୀତାକାନ୍ତ ମଲ୍ଲିକ। ସ୍ୱାଧୀନତା ପୂର୍ବରୁ ତାଙ୍କ ପରିବାର ଛିଣ୍ଡା ଜରିପାଲ ତଳେ ଜୀବନ ବିତାଇ ଆସୁଛନ୍ତି। କେନ୍ଦ୍ର ଯୋଜନାରେ ତାଙ୍କ ନାଁ ଆସିବା ପରେ ସେ ଆତ୍ମହରା ହୋଇପଡ଼ିଥିଲେ। ଭାବିଥିଲେ ମୁଣ୍ଡ ଉପରେ ସିମେଣ୍ଟ ଛାତର ସ୍ୱପ୍ନ ହେବାକୁ ଯାଉଛି ପୂରଣ। ହେଲେ ବିଡ଼ମ୍ବନା, ଏଠି ଦଲାଲଙ୍କ ଚକ୍ରବ୍ୟୁହର ସେ ଶିକାର ହୋଇଛନ୍ତି। ଆବାସ ଦେବା ପାଇଁ ତାଙ୍କୁ ମଗାଯାଇଛି 20,000 ଟଙ୍କାର ଲାଞ୍ଚ। ତେବେ ସେ ଏକା ନୁହନ୍ତି, ପଡ଼ୋଶୀ ସୀତା ମଲ୍ଲିକ ଓ ପବିତ୍ର ବେହେରା ମଧ୍ୟ ନିଜ ଦୁଃଖ କ୍ୟାମେରା ଆଗରେ ବଖାଣିଛନ୍ତି। ଜମିବାଡ଼ି ଅଛି, ସେମାନେ ପାଉଛନ୍ତି ରାସନ କାର୍ଡ଼ ଖଣ୍ଡେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବ୍ଲକକୁ ଗଲୁ, ଏଠିକି ଗଲୁ, ସେଠି ଗଲୁ, ମୁଲିଆ ଶ୍ରେଣୀ ଲୋକ ବଞ୍ଚନ୍ଦ ହେଇଗଲା, ପିଲା ଛୁଆ ହଇରାଣ। ଏ ଜିନିଷ ଆମକୁ ଦେଉନାହାନ୍ତି। ହଁ ହେବ, ଆଜି ହେଇନି, ଅର ମାସରେ ହେବ। ଘର ଖଣ୍ଡେ କହିଲା ବେଳକୁ ଘର ତୁମର ନାଁ ନାହିଁ, ପଇସା ଆଗୁଆ ମାଗୁଛନ୍ତି। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ପଇସା କେଉଁଠୁ ଆଣି ଏତେ ଦେବୁ? 10,000, 5,000, 20,000 ଆମେ ଘର ପାଇବୁ? ଘର ମିଳୁନି ନା, ଭତ୍ତା ମିଳୁନି। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି, ବହୁତ ଅବସ୍ଥାରେ ଚଳୁଛି, ଆଉ ଖଟିକିରି ଖାଉଛି। ସେ ଗୋରୁ ଛେଳି ଅଧୁଆରି ଆଣୁଛି, ପାଳିକିରି ଚଳୁଛି, ଆଉ ମୋର କିଛି ନାହିଁ ଘରେ। ଆମକୁ ତ ଦେଉନାହାନ୍ତି, ଆଉ ତାଙ୍କର ମିଳୁଛନ୍ତି, କ'ଣ କରୁଛନ୍ତି, ଆମେ କେମିତି ଜାଣିଲୁ ସେ କଥା। ସେହିପରି ଭରତପୁର, ଜମଧର, ଚକ୍ରଡ଼ା ଆଦି ପଞ୍ଚାୟତରେ ମଧ୍ୟ ସମାନ ପରିସ୍ଥିତି। ଯେଉଁ ହିତାଧିକାରୀ ପାଇବାକୁ ଯୋଗ୍ୟ ତାଙ୍କୁ ମିଳୁନି। ଦଳୀୟ ମନୋବୃତ୍ତି ନେଇ ବିଧାୟକ ଶଶିଭୂଷଣ ବେହେରାଙ୍କ ଆନୁଗତ୍ୟମାନେ ବେଆଇନ ଅର୍ଥ ଆଦାୟ କରି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘର ଫର ଦେଉନାହାନ୍ତି ତ, ଆଉ ଗୋଡ଼େଇ ଗୋଡ଼େଇ ଆମେ ଖଣ୍ଡିଆ ଫରିଆରେ ପଡ଼ିଛୁ, ଆଉ ପାଣି ବୋହୁଛି, କାନ୍ଥ ଭାଙ୍ଗିଗଲା ହିଁ, ସେମିତି ରହିଛୁ। ଆଉ ପ୍ରଧାନମନ୍ତ୍ରୀ କ'ଣ ଦେଲା ଆମକୁ ଦେଉଛି? ଆଉ ପଟଙ୍କା ମାଗୁଛନ୍ତି, ବାଟ ଖର୍ଚ୍ଚ ଦିଅ ଆମକୁ, ଅଣ୍ଟା ଗୁଞ୍ଜ, ଆମେ ଅଣ୍ଟା ଗୁଞ୍ଜ ଆଣିବୁ କେଉଁଠୁ? ଦେବୁ କେଉଁଠୁ? ଆମେ ତ ମୂଲ ନାଗିଲେ ଖାଇବୁ କେଉଁଠୁ? କାହାର ଗୁହାଳ ବୁଝିଲେ ଆଉ ଦେବୁ କେଉଁଠି? କିଛି ପଞ୍ଚାୟତରେ କହୁଛନ୍ତି ତ ପଇସା ଦେଲେ ଦେବୁ, ହେଇ ନା ଆସି ନା ଆସୁ ଏମିତି ହେଉଛନ୍ତି, ଦେଉନାହାନ୍ତି। ଆଉ ପଞ୍ଚାୟତ ସରପଞ୍ଚ କତି ବି 10 ଥର ଯାଇ ଦୌଡ଼ିକି ଆସିଲୁଣୁ, ସରପଞ୍ଚ କହୁଛି ଆସିନି, ଆସୁ, ରହ, ଏମିତି ହଁ ନା ଦିଆହେବ, ଏଇନା ନାହିଁ, ଏଇଆ କଥା କହୁଛନ୍ତି। ଏ ମେଘ ବର୍ଷାରେ ଏମିତି ରହୁଛୁ ଆଉ କ'ଣ କରିବୁ? ପିଲା ଛୁଆ ନେଇକି ଏଇଥିରେ ରହୁଛୁ, ଗୋଦା ପଚରା ହେଇକି, ବର୍ଷା ହେଲେ ବି ଉଠିକି ବହୁଛୁ, ସାପ ବେଙ୍ଗ ବି ପଶି ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଆଜି ଯାଏଁ ବି ଖଣ୍ଡେ ଆସିଲାନି ଆମ ୱାର୍ଡ଼କୁ, ଅଲଗା ୱାର୍ଡ଼ରେ ସମସ୍ତେ ପାଇଛନ୍ତି। ତେଣୁକରି ଏ କଥା ମୁଁ ବିଡ଼ିଓଙ୍କୁ ଲେଖିକି ଲିଖିତ ଆକାରରେ ବି ନେଇକି ଦେଲି, ବିଡ଼ିଓ କଥାକୁ ପଦକ୍ଷେପ ନେଉନାହାନ୍ତି, କହିଲେ ଇନୁକାରି କରିବାକୁ ଯିବୁ, ଇନୁକାରି କରିବାକୁ ଆସୁନାହାନ୍ତି, ଏଇଭଳି ଚାଲିଛି ଆଉ। କେନ୍ଦ୍ରାପଡ଼ା ଭଳି ସମାନ ସ୍ଥିତି ଖୋର୍ଦ୍ଧା ଜିଲ୍ଲାରେ। ଏ ହେଉଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତ ମିର୍ଗଦଇ ଗ୍ରାମର ରଘୁନାଥ ମଙ୍ଗରାଜ। ରଘୁନାଥ ଜଣେ ଦିନ ମଜୁରିଆ। ଗତ ଫନି ବାତ୍ୟାରେ ରଘୁନାଥଙ୍କ ଜରିପାଲ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ବ୍ଲକରୁ ବଡ଼ ବଡ଼ ବାବୁ ଆସିଲେ, ପ୍ରତିଶ୍ରୁତି ବି ଦେଲେ, ଫଟୋ ବି ଉଠାଇଲେ, ଆବାସ ଯୋଜନା ମିଳିବ କହି ଚାଲିଗଲେ। ହେଲେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିଲା ନାହିଁ। ପଞ୍ଚାୟତଠୁ ନେଇ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତିକି ଆମେ ଦରଖାସ୍ତ ଦେଇଛୁ, ସମସ୍ତିକି ବି ସାର୍ ବହୁତ ଅନୁରୋଧ କରିଛୁ। ସାର୍ ସରକାରୀ ବାବୁମାନେ ଆସୁଛନ୍ତି ଆଉ ଫଟୋ ଫଟୋ ଉଠାଇକିରି ଯାଉଛନ୍ତି। ସାର୍ ଯାହା ପାଇଁ କୋଠା ଅଛି, ତା'ର ପଇସା ଅଛି, ତା'ର ସାର୍ ସେମାନଙ୍କର ହେଉଛି ଘର, ଆମ ଗରିବ ଲୋକଙ୍କ ପାଇଁ ସାର୍ କିଛି ନାହିଁ। ଅନ୍ୟପଟେ ଟାଙ୍ଗୀ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଯଦି ଆବାସ ଯୋଜନାରେ ଘର ପାଇବା ପାଇଁ ସେ ଯୋଗ୍ୟ, ତେବେ ତାଙ୍କ ନାଁ ତାଲିକାରେ ଅନ୍ତର୍ଭୁକ୍ତ କରାଇ ଘର ଦିଆଯିବ। ତାର ଆର୍ଥିକ ସ୍ଥିତି ସେମିତି ସେତେ ଭଲ ନାହିଁ, ସେ ଯାହା ମୂଲ ମଜୁରୀ ଆଣୁଛି ସେଇଥିରେ ଦୁଃଖ ସୁଖୀ ଚଳୁଛନ୍ତି, ତାର ପୁଅଟେ ଝିଅଟେ, ଆଉ ସେ ଖୋର୍ଦ୍ଧା ବି କେତେ ଥର ଗଲାଣି ବିଧାୟକଙ୍କ ପାଖକୁ ଘର ପାଇଁକା, ଟାଙ୍କି ବି ବାରମ୍ବାର ବି ସେ ଦୌଡ଼ିକି ଯାଉଛନ୍ତି, ପକାଉଛନ୍ତି, ଆପ୍ଲାଏ କରୁଛନ୍ତି, କିନ୍ତୁ ହେଲେ ସେ ତାଙ୍କୁ ଘର ମିଳୁନି। ଆଡ଼ଭାନ୍ସ ତାଙ୍କର ରିସିଭ୍ କରିଛୁ, ଆଉ ତାକୁ ଆମେ ଇନକ୍ୱାରି କରିବୁ ଯେ ଯଦି ଏଲିଜିବୁଲ ଥିବେ ନିହାତି ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟ, ଯେତେବେଳେ ଆର୍ଏଚ୍ ପୋର୍ଟାଲ ଓପେନ୍ ହେବ ଇନକ୍ଲୁଜନ୍ ପାଇଁ, ସେ ଟାଇମ୍ରେ ତାଙ୍କୁ ଆମେ ଇନକ୍ଲୁଡ଼୍ କରିବୁ, ନିହାତି ସେ ଆର୍ଏଚ୍ ଅଣ୍ଡର୍ରେ ଘର ପାଇପାରିବେ।
ମୁଣ୍ଡ ଉପରେ ଥିଲେ ପକ୍କା ଘର ଖରା ବର୍ଷାକୁ ନାହିଁ ଡର ବୋଲି ରାଜ୍ୟ ସରକାର ନାରା ଦେଉଛନ୍ତି। ହେଲେ କାହିଁକି ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଏହା ସବୁଠାରୁ ଏବେ ବଡ଼ ପ୍ରଶ୍ନ। ଏପଟେ କେନ୍ଦ୍ର ରାଜ୍ୟକୁ 9,54,000 ଆବାସ ଯୋଗାଇ ଦେଇଥିଲେ ବି ରାଜ୍ୟ ସରକାର ଚୟନ କରିପାରୁନାହାନ୍ତି ହିତାଧିକାରୀ। 2014 ଶାସକ ବିଜୁ ଜନତା ଦଳ ତାର ମାନିଫେଷ୍ଟୋରେ ଆବାସ ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲା। 2019 ସୁଦ୍ଧା ମୁଣ୍ଡ ଉପରେ ପକ୍କା ଘର ଥିବ ବୋଲି ବି କହିଲା। ହେଲେ ପ୍ରତିଶ୍ରୁତି କେବଳ ପ୍ରତାରଣା ହିଁ ହୋଇଛି। ଦଳୀୟ ଆଧାର ଓ ଲାଞ୍ଚ କାରବାରରେ ଘର ବଣ୍ଟା ଯାଉଥିବାର ଆସିଛି ସାଂଘାତିକ ଅଭିଯୋଗ। ହେଲେ ସରକାର ଦୋଷୀଙ୍କ ବିରୋଧରେ ଆକ୍ସନ ନେବାରେ ବିଫଳ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ସହ, କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।